ଜୟ ଜଗନ୍ନାଥ। ନମସ୍କାର। ମୁଁ ନିରୁପମା ପୂଜାପଣ୍ଡା। ଆଜି ଆପଣମାନଙ୍କ ପାଖରେ ମୋ ଦ୍ୱାରା ଲେଖା ହୋଇଥିବା କବିତା ତ କହିପାରିବିନି, ମୋ ମନ ଭିତର କଥା, ସାମାଜିକ ଦୃଷ୍ଟିରୁ ସମାଜକୁ ନେଇକିରି କିଛି ବାସ୍ତବିକତା, କିଛି କାଳ୍ପନିକ, କିଛି ସତ୍ୟତା ମଧ୍ୟ ଅଛି। କାହାକୁ ନେଇ ବା କାହାକୁ ଆକ୍ଷେପ କରି କେବେ କହିବାକୁ ଚାହୁଁନି। ଏଇଟା ସମାଜ ପାଇଁ, ସମସ୍ତଙ୍କ ପାଇଁ ଦରକାର। ମୋର କଥାର ଶୀର୍ଷକ ହେଲା ସାହାଯ୍ୟ। ବନ୍ଧୁମାନେ, ସାହାଯ୍ୟ ଏକ ଏଭଳି ଶବ୍ଦ ଯାହା ଜୀବନରେ ସମସ୍ତଙ୍କୁ ଦରକାର ପଡ଼ିଥାଏ, ମୋର, ଆପଣଙ୍କର, ସମସ୍ତଙ୍କର। କିନ୍ତୁ ସେଇ ସମୟରେ ଯିଏ ଆପଣଙ୍କୁ ସାହାଯ୍ୟ କରିଛି ବା ଆପଣଙ୍କ ପାଖରେ ଆସିକି ଠିଆ ହେଇଛି, ସେଇ ସମୟଟା ଆପଣ କେବେ ବି ଭୁଲିବା କଥା ନୁହେଁ ମାନବିକତା ଦୃଷ୍ଟିରୁ। କାରଣ ହୁଏତ ଆପଣଙ୍କୁ ସିଏ ସାହାଯ୍ୟ କରିଛି, କିନ୍ତୁ ହେଇପାରେ ସେଇ ସମୟରେ ତାର ବି କିଛି ଅସୁବିଧା ଥିବ, ତାକୁ ଏଡ଼ାଇ ବି ଆପଣଙ୍କ ପାଖରେ ଆସିକି ଠିଆ ହେଇଛି, କିଛି ସମୟ ପାଇଁ ହଉ, ଗୋଟେ ମିନିଟ୍ ପାଇଁ ହଉ, ଗୋଟେ ଘଣ୍ଟା ପାଇଁ ହଉ, କିନ୍ତୁ ଆପଣଙ୍କ ମନରେ ହସ ଖେଳେଇ ପାରିଛି, ଆପଣଙ୍କୁ ସେ ଦୁଃଖରୁ ମୁକ୍ତି କରିପାରିଛି, ତ ଆପଣ କେମିତି ଭୁଲି ପାରିବେ? ହୁଏତ ଆଜି ସେଇ ଦୁଃଖଟା ଯଦି ଆପଣଙ୍କର ଥାଆନ୍ତା, ସେ ଗୋଟେ ମିନିଟ୍ ପାଇଁ ହେଉନା କାହିଁକି, କିଛି ଅସୁବିଧା ବି ହେଇପାରିଥାନ୍ତା ଯଦି କାହା ଦ୍ୱାରା ସାହାଯ୍ୟ ନ ପାଇଥାନ୍ତେ। ଆଜି ଆପଣଙ୍କର ସେ ଦିନ ନାହିଁ, ଆଜି ଆପଣଙ୍କ ସେ ଦିନ ପଳେଇଛି, କିନ୍ତୁ ସେଇ ସମୟଟା କେମିତି ଭୁଲିଯିବା ଆମେ? ସବୁବେଳେ ମନେ ରଖିବା, ଯିଏ ଆମକୁ ସାହାଯ୍ୟ କରିଛି, ଆମ ପାଖରେ ଆସିକି ଠିଆ ହେଇଛି, ଦୁଃଖରେ ହଉ, ସୁଖରେ ହଉ। ସୁଖରେ ବି ସାହାଯ୍ୟ ଦରକାର ପଡ଼େ, ଖାଲି ଦୁଃଖରେ ନୁହେଁ। ସୁଖ ସମୟରେ ବି ସମସ୍ତଙ୍କର ସାହାଯ୍ୟ ଦରକାର ପଡ଼ିଥାଏ। ସବୁକିଛି ପଇସା କରିପାରିନଥାଏ। କିଏ କାହାକୁ ପଇସା ଦେଇକି ସାହାଯ୍ୟ କରିବ, ସେଇଟା ବି କହୁନି ମୁଁ। ମୋର ଉପସ୍ଥିତ ବା ମୋ ଦ୍ୱାରା କିଛି ଆପଣଙ୍କ ପାଖରେ ଠିଆ ହେଇକି, ଆପଣଙ୍କ ପାଖରେ ଠିଆ ହେଇଗଲି କି ମୋର କିଛି କହିବା ଦ୍ୱାରା ଆପଣଙ୍କ କିଛି ସାହାଯ୍ୟ ହେଲା, ମୁଁ ନ କରିପାରିଲି, ମୁଁ କାହା ଦ୍ୱାରା ବି ଆପଣଙ୍କୁ ସାହାଯ୍ୟ କରିପାରିଲି, କିନ୍ତୁ ଆପଣଙ୍କୁ ସେ ଦୁଃଖଟା ମୁଁ ଦୂରେଇ ଦେଇଛି, ମୁଁ ହଉ, ଯିଏ ବି ହଉ, ଯାହା ପାଇଁ ବି ହଉ, ସେ ସମୟଟା କେବେ ଭୁଲିବା କଥା ନୁହେଁ। ଆପଣ ବି ମନେ ରଖିବା କଥା ସେଇ ଜିନିଷଟା। ସବୁକିଛି ଭୁଲି ପାରନ୍ତି ଆପଣ, କିନ୍ତୁ ସେଇ ମନେ ରଖିବା କଥା ଯେ ମୋତେ ବିପଦରେ ଯିଏ ସାହାଯ୍ୟ କରିଥିଲା, ମୋ ସାଙ୍ଗ ହଉ, ଯାହା ଭାଇ ବନ୍ଧୁ ହୁଅନ୍ତୁ କି ଆପଣଙ୍କ ଅତି ପ୍ରିୟ, ଆପଣଙ୍କର ଯିଏ ନିଜର ବି ହଉ, ମୋ ଦୁଃଖରେ ଆସିକି ମୋ ପାଖରେ ଆସିକି ଠିଆ ହେଇଛି ଯିଏ, ତାଙ୍କର ସିଏ ଆପଣ ତାଙ୍କ ପାଖରେ ସବୁବେଳେ ପାଇଁ ଋଣୀ ହେଇଗଲେ। ତ ଆପଣ ଋଣୀରୁ ମୁକ୍ତ ହେବାକୁ ଚାହିଁବେନି କି ନାହିଁ? କେମିତି କେମିତି ଋଣରୁ ମୁକ୍ତ ହେବା? ଆମେ ସୁଯୋଗ ଦେଖି ଉଣ୍ଡିବା କଥା, ସୁଯୋଗ ଦେଖିବା କଥା କି ତାଙ୍କର କେତେବେଳେ ଆମକୁ ଭଗବାନ, ଅବଶ୍ୟ କାହାର ଅସୁବିଧା ନ ପଡ଼ୁ, କିନ୍ତୁ ଆମର ବି କେତେବେଳେ ଦରକାର ପଡ଼ୁ, ଆମେ ଯାଇକି ଠିଆ ହେଇଯିବା ତାଙ୍କ ପାଖରେ। ଆମେ ବି ନଜର କରିବା କଥା, ତାଙ୍କ କଥା ବୁଝିବା ଦରକାର। ଏତିକି ମାନବିକତା ଆମ ସମସ୍ତଙ୍କ ଭିତରେ ରହିବା ଦରକାର। ହୁଏତ ମୋ ପାଖରେ ମୁଁ ବି ବହୁତ ଭୁଲ କରିପାରିଥାଏ, କିନ୍ତୁ ମୁଁ ମୋ ନିଜକୁ ବି କହୁଛି, ସମସ୍ତଙ୍କୁ ବି କହୁଛି, ମାନବିକତା କେବେ ହରାଇବା କଥା ନୁହେଁ। ନମସ୍କାର।